କହୁଛ? ପ୍ରଭୁ ଆଉ ବାପରକୁ ଛାଡ଼ିଦେ ଆଉ ନୁହଁ ପୁଅ ପୁତୁରା ତ ଘରେ ଗଣ୍ଡଳ ପୁରେଇଲେ ଆଉ କଣ ଆସିବ ଭଗବାନ ପୁଅ ପୁତୁରା ଘର ଜାଳିଦେଲେ ପୁଅ ପୁତୁରା ମୁଁ ଏଇଥିପାଇଁ ତଳୁ ଖସି ଯିବାକୁ ବଇଥିଲି ମୁଁ କହିଲି 5 ମିନିଟ୍ ସୁଖ ନାହିଁ ଦୁଃଖ। ଦେଖ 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 ଡୁଡୁ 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 ଖାଲି ଏମିତି ହେଲେ ପୁଅ ପୁତୁରା ଘର ଜାଳିଦେଲେ ତା ରଡ ଅଛି ବା ଦେଖ ସେ କଣ ଛାଡ଼ିବ କି ସେ ରାଗିବ ରାଗିଛି ବା ସେ ପୁରା ଗରମ ହେଇଯାଇଛି ତା ମୁହଁକୁ ଦେଖୁନ। କାଲି ମତେ ଏମିତି କଲେ ସେ ଘରେ ଭାଇ ଲୋ ଧନ ଭାଇ ଟା ଅଛି କେମିତି ତୁ ଛାଡ଼ିବୁ ତା ସୁଜିବ ବୋଲି ବଇଛି। ରାଗ ଛାଡ଼ି ନାହିଁ। ଚାଲ ଟ ଯିବା ଧୋ ଧୋ ଆଉଁସି ଦେ ଧୋ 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 କୁନି ବେବି ଧୋ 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 ପୁଚୁ ଏଇଠିକା ମୁଁ ଧୋ ଧୋ କରିଦେବି ତତେ ଏଇଠିକା